ଘର ଅନ୍ଧାରରେ ନାହିଁ ବିଦ୍ୟୁତ ସେବା, ତଥାପି ଠିକ୍ ସମୟରେ ବିଲ୍ ଆସୁଛି। ବିଦ୍ୟୁତ ଖୁଣ୍ଟ ଅଛି, ଲାଗିଛି ମିଟର, କିନ୍ତୁ ବିଦ୍ୟୁତ ସେବା ନାହିଁ, ତଥାପି ମାସରେ ଆସୁଛି ବିଲ୍। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମନ୍ତପୁର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘ ତିନି ମାସ ହେବ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି, ତଥାପି ପ୍ରତି ମାସରେ ଆସୁଛି ବିଲ୍, ଯାହାକୁ ନେଇ ଏବେ ଟେନସନରେ ହିତାଧିକାରୀ। ଆଦିବାସୀ ଅଧିଷ୍ଠିତ ଅପହଞ୍ଚ ଅଞ୍ଚଳ ହୋଇଥିବା ଯୋଗୁଁ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ତିନି ମାସ ହେବ ବିଦ୍ୟୁତ ସେବା ବନ୍ଦ ରହିଛି, କିନ୍ତୁ ପ୍ରତି ମାସରେ ଆସି ବିଲ୍ ଦେବା ସହ ତୁରନ୍ତ ପୈଠ ମଧ୍ୟ କରିବାକୁ କହୁଛନ୍ତି ଟାଟା ପାୱାର କର୍ମଚାରୀ। ଆଉ ବିଦ୍ୟୁତ ସେବା କଥା ଅଭିଯୋଗ କଲେ ଆଜି ହୋଇଯିବ କହି ଭଣ୍ଡେଇ ଦେଇ ଚାଲିଯାଉଥିବା କହିଛନ୍ତି ଗ୍ରାମବାସୀ। ବିନା ବିଦ୍ୟୁତ ସେବାରେ ଦେୟ ପାଇଁ ବାଧ୍ୟ କରୁଛନ୍ତି କର୍ମଚାରୀ। ଦୀର୍ଘ ତିନି ମାସ ଧରି ବିଦ୍ୟୁତ ସେବା ବିଚ୍ଛିନ୍ନ ହେତୁ ପଟିପଦର ଗ୍ରାମବାସୀ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ସେବା ସ୍ୱାଭାବିକ କରିବା ବଦଳରେ ସାଧାରଣ ଜନତାଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ। ବିଦ୍ୟୁତ ସେବା ବିଚ୍ଛିନ୍ନ ଫଳରେ ପିଲାଙ୍କର ପାଠପଢ଼ା ଠାରୁ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଛନ୍ତି ଗ୍ରାମବାସୀ। ଲୋକଙ୍କ କହିବା କଥା, ବିଦ୍ୟୁତ ସେବା ତ ନାହିଁ, ଦେୟ ପଠାଇବୁ କିପରି, କାହିଁକି? ଏ ନେଇ କୋରାପୁଟ ଡିଭିଜନ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କୌଣସି ଲିଖିତ ଅଭିଯୋଗ କିମ୍ବା 1922ରେ ଅଭିଯୋଗ ହୋଇନାହିଁ। ଯଥାଶୀଘ୍ର ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇ ବିଦ୍ୟୁତ ସେବା ଯୋଗାଇ ଦିଆଯିବ କହିଛନ୍ତି। ବିନା ବିଦ୍ୟୁତ ସେବାରେ ବିଲ୍ ଯାଉଛି, କର୍ମଚାରୀ ମଧ୍ୟ ପ୍ରତି ମାସରେ ଗ୍ରାମକୁ ପହଞ୍ଚୁଛନ୍ତି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ସେବା ପାଇପାରୁନାହାନ୍ତି ଉପାନ୍ତ ଅଞ୍ଚଳ ବାସିନ୍ଦା। ଏଥିପ୍ରତି ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀ ଯତ୍ନବାନ ହେବା ଆବଶ୍ୟକ ରହିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ। ନମସ୍କାର, ମୋ ନାମ ମଞ୍ଜୁଳା ଖରା, ମୁଁ ପଟୁପଦରୁ କହୁଅଛି। ଗାଁରେ ଅସୁବିଧା ବହୁତ, କରେଣ୍ଟ ହେଉଛି, ଆଉ ପିଲା ଛୁଆ ପଢ଼ାପଢ଼ି କରିବା ପାଇଁ କରେଣ୍ଟ ନାହିଁ, ଆଉ କରେଣ୍ଟ ନଥିଲେ ତ କିଛି ହେବନି। ଆଉ ରାତି ବିକଳରେ ଜଙ୍ଗଲ ପାଖରେ ଅଛି, ଭାଲୁ ବାଘ ସବୁ କିଛି ଆସିପାରେ, ତାପରେ ଏମିତି ପିଲା ଛୁଆ ତ ଅନ୍ଧାରରେ ରହିପାରିବେନି ନା, ଆଉ ଗାଁ ତ କାଦୁଅ ବିକଳ ସବୁ ଅଛି, ତାପରେ ଏମିତି ସ୍କୁଲ ନାହିଁ, ଅଙ୍ଗନବାଡ଼ି କିଛି ନାହିଁ, ପିଲା ଛୁଆ ପଢ଼ାପଢ଼ି ତ କରିବାକୁ କିଛି ନାହିଁ, ବେକାର ବେକାର ଘର ରହୁଛନ୍ତି। କେତେ ଦିନ ହେଲା କରେଣ୍ଟ ନାହିଁ? ଦୁଇ ତିନି ମାସ ହେଇଗଲାଣି କରେଣ୍ଟ ଆସିନି, ତାପରେ ଏମିତି ଫୋନ୍ କଲେ ବି ତାଙ୍କେ ଆସିକି କାଟିଦେଇ ପଳାଉଛନ୍ତି, ବାକି ଗାଁ ହେଲାଣି ସେମିତି, ଆଉ ଥରେ ଦୁଇ ଥର ନ ଆସିଲେ ହଁ ମାସକୁ ମାସ ବିଲ୍ ଆସୁଛି, ବିଲ୍ ବାନ୍ଧୁଛୁ, ହଁ କରେଣ୍ଟ ନଥାଇକି ବି ବିଲ୍ ଆସୁଛି, ବିଲ୍ ବାନ୍ଧୁଛୁ। ହଁ ଅଫିସର କାହା କରିଥିଲେ, ଗାଁ ପିଲା ଛୁଆ କରିଥିଲେ ଗାଁକୁ, ଆଉ ଅଫିସର କହିଥିଲେ ଯେ ଆସିକି କାଟୁଛନ୍ତି ପଳାଉଛନ୍ତି ତାଙ୍କେ।